যাত্রীবাহী বস দুর্ঘটনাগ্রস্ত হয়েছে এবং যেভাবে ভাবে সূচনা আম পাখে আসে পৌঁছেছে নবরঙ্গপুর পাপড়াহাণ্ডি নিকটে যাত্রীবাহী বস দুর্ঘটনাগ্রস্ত হয়েছে জয়পুর চন্দাহাণ্ডি যাওয়া বেড়ে দুর্ঘটনাগ্রস্ত হয়েছে এই বসটি এবং যেভাবে ভাবে খবর রয়েছে দুর্ঘটনার মৃতাহতর কিছু স্পষ্ট সূচনা এপর্যন্ত মিপারি না অধিক আলোচনা করা আমার সহ যোড়ি হচ্ছেন আমার প্রতিনিধি নলিনী তবে নলিনী জাঁয়া চাইব যেভাবে ভাবে যাত্রীবাহী বস দুর্ঘটনাগ্রস্ত হয়েছে জয়পুর চন্দাহাণ্ডি যাওয়া বেড়ে বসটি দুর্ঘটনাগ্রস্ত হয়েছে কেতবে হল এবং কেমিতি বসটি দুর্ঘটনার শিকার হল ହଁ ଦେଖନ୍ତୁ ସୌମ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ମିଳୁଛି ପ୍ରାୟ 2-3 ମଧ୍ୟରେ ଏକ ବସ୍ଟି ଦୁର୍ଘଟଣା ଘଟିଛି ଏବଂ ଯେଉଁ ଚନ୍ଦା ନବର ଜୟପୁରରୁ ଚନ୍ଦାହାଣ୍ଡି ଅଭିମୁଖେ ବସ୍ଟି ଆସୁଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ମାନେ ପ୍ରାଥମିକ ସୂଚନା ମିଳୁଛି ଏବଂ ଯାହା ଜଣାପଡୁଛି ବସ୍ ସାମ୍ନାକୁ କିଛି ଗୋରୁ ଦଳ ଚାଲି ଆସିଛନ୍ତି ଏବଂ ଯାହାଫଳରେ ଗାଡ଼ି ଭିତରେ କୌଣସି ଏକ ଗୋରୁ ପଶିଯାଇଛି ଯାହାଫଳରେ ଦୁର୍ଘଟଣାଟି ଘଟିଛି ଏବଂ ରାସ୍ତା କଡ଼କୁ ଗାଡ଼ିଟି ଓଲଟି ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା ଓଡ୍ରାଫ୍ ଟିମ୍ ଏବଂ ନିଜେ ଏସ୍ପି ଘଟଣାସ୍ଥଳରେ ଅଛନ୍ତି ଅଗ୍ନିଶମ ବିଭାଗ ଅଛନ୍ତି ଏବଂ ସମସ୍ତଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଚାଲିଛି ଯେଭଳି କିଭଳି ଭାବେ ଯାତ୍ରୀଙ୍କୁ ଉଦ୍ଧାର କରାଯିବ ସେ ବ୍ୟବସ୍ଥା ଚାଲିଛି କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ଘଟଣାସ୍ଥଳରେ କେବଳ ଜଣେ ଲୋକ ଜଣେ ବ୍ୟକ୍ତି ତା ଉପରେ ଗାଡ଼ି ଚାପି ରହିଥିବା ଦେଖିବାକୁ ମିଳୁଛି ଏବଂ କ୍ରେନ୍ର ଆଣିବାର ବ୍ୟବସ୍ଥା ଚାଲିଛି କ୍ରେନ୍ ଆସିବା ପରେ ହିଁ ପ୍ରକୃତରେ କେତେ ଲୋକଙ୍କର ମୃତ୍ୟୁବରଣ କରିଛନ୍ତି ଏବଂ କ'ଣ ପରିସ୍ଥିତି ରହିଛି ଜଣାପଡ଼ିବ ଏବଂ ସମସ୍ତ ଯେଉଁ ଆହତ ବ୍ୟକ୍ତି ରହିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ନବରଙ୍ଗପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ଘଟଣାସ୍ଥଳରେ ନିଜେ ଏସ୍ପି ରହି ଘଟଣାଟିକୁ କିଭଳି ଭାବରେ ସମସ୍ତ ଲୋକ ନିଜେ ସବୁ ସମସ୍ତ ଯାତ୍ରୀ କିଭଳି ଭାବରେ ସୁରକ୍ଷିତ ଭାବରେ ସୁରକ୍ଷିତ ହୋଇପାରିବେ ତାର ବ୍ୟବସ୍ଥା କରୁଛନ୍ତି ସୌମ୍ୟା ତେବେ ନଳିନୀ ଜାଣିବା ପାଇଁ ଚାହିଁବ ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି କି ଘଟଣାସ୍ଥଳରେ ଏସ୍ପି ଉପସ୍ଥିତ ଅଛନ୍ତି ଓଡ୍ରାଫ୍ ଟିମ୍ ପହଞ୍ଚିଛି ଅଗ୍ନିଶମ ବାହିନୀ ପହଞ୍ଚିଛି ତେବେ ବସ୍ ତଳେ 2 ଜଣ ଚାପି ହୋଇ ରହିଥିବା ସୂଚନା ରହୁଛି ତେବେ ଏହି 2 ଜଣ ବସ୍ ଭିତରେ ଥିବା ଯାତ୍ରୀ ନା ବାହାରେ ବସ୍ ତଳେ 2 ଜଣ ଚାପି ହୋଇଯାଇଛନ୍ତି ଦେଖନ୍ତୁ ଯେଉଁ ଯାତ୍ରୀଙ୍କର ଆମେ ବର୍ତ୍ତମାନ ସୁଦ୍ଧା ଭିଜୁଆଲ ମିଶା ଦେଇଛୁ ଯେ ଦେଖିବାକୁ ପାଉଛୁ ଯେ ଯାହା ଦେଖିବାକୁ ପାଉଛୁ ଯେଉଁ ଯାତ୍ରୀ ଜଣକ ରହିଛନ୍ତି ହୁଏତ ଲାଗୁଛି ଯେ ସେଇ ବସ୍ ଭିତରେ ଯାତ୍ରୀ ହିଁ ହୋଇଥାଇପାରନ୍ତି କିନ୍ତୁ ସ୍ପଷ୍ଟ ଭାବେ ସେ ଯାତ୍ରୀ କିଏ କ'ଣ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିଚୟ ମଧ୍ୟ ମିଳିବା ସମ୍ଭବପର ହୋଇପାରୁନି ଏବଂ ଯେତେବେଳେ ବସ୍କୁ ଯେତେବେଳେ କେବଳ ଉଠାଯାଇଛି ଏବଂ ବସ୍ର ଉପରେ ଚଢ଼ିକି ଯାହା ସେମାନେ ଯାହା କାଢ଼ିବାରେ ବ୍ୟବସ୍ଥା କରାଯାଉଛି କିନ୍ତୁ ବସ୍ ତଳେ ଚାପି ହୋଇଥିବା ଯଦି ଅଧିକ ଥାଇପାରନ୍ତି କିଛି ସ୍ପଷ୍ଟ ବାରି ହୋଇପାରୁନି କିନ୍ତୁ ବସ୍ଟି ଉଠିଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କେତେ ଜଣ ଯାତ୍ରୀ ଥାଇପାରନ୍ତି ବସ୍ରେ କେତେ ଜଣ ଯାତ୍ରୀ ଯାତ୍ରା କରୁଥିଲେ ଏ ବାବଦରେ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି ଏବଂ ଡ୍ରାଇଭରଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଡ୍ରାଇଭରର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହୁଛି ଦେଖନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ପଡୁଛି ପରିସ୍ଥିତି ଯେଭଳି ହେଇଛି ତ ବର୍ତ୍ତମାନ ଜଣାପଡ଼ୁନି କିଏ ଡ୍ରାଇଭର କିଏ ହେଲ୍ପର କିଏ କଣ୍ଡକ୍ଟର ଜାଣିବା ଅସମ୍ଭବ ହୋଇପଡ଼ିଛି କାରଣ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପ୍ରତ୍ୟେକ ଲୋକଙ୍କର ବର୍ତ୍ତମାନ ଲକ୍ଷ୍ୟ ରହିଛି କିଭଳି ଯାତ୍ରୀମାନଙ୍କୁ କାଢ଼ିବେ ଏବଂ କିଭଳି ମୂଲ୍ୟବାନ ଜୀବନ ନଷ୍ଟ ନ ହେବ ଏବଂ ସୁରକ୍ଷିତ ଭାବରେ ହେଉ କିମ୍ବା ଯେଉଁ କ୍ଷତ ବ୍ୟକ୍ତି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଡାକ୍ତରଖାନାରେ ପହଞ୍ଚାଯିବ ବର୍ତ୍ତମାନ ସେଟା ହିଁ ପ୍ରାଥମିକ ଭାବେ ନିଆଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ଭାବରେ ଏବଂ ଫାୟାର ବ୍ରିଗେଡିୟର ଏବଂ ଏଭଳିକି ସାଧାରଣ ଜନତା ପାପଡ଼ାହାଣ୍ଡି ଅଞ୍ଚଳର ଜନତା ଏବଂ ନବରଙ୍ଗପୁରର ଜନତା ଏବଂ ରାସ୍ତାରେ ଯାଉଥିବା ଯେଉଁ ଲୋକ ମଧ୍ୟ ସମସ୍ତେ କିଭଳି ଭାବେ ଯାତ୍ରୀଙ୍କ ମାନଙ୍କୁ ଉଦ୍ଧାର କରିବେ ସେଥିରେ ଲାଗି ପଡ଼ିଛନ୍ତି ତେଣୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ପାରୁନାହିଁ ଏବଂ ଏହାଛଡ଼ା ଗାଡ଼ିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ହିଁ ଥିଲେ ଯାହା ଜଣାପଡ଼ୁଛି କାରଣ ବର୍ତ୍ତମାନ ଲୋକାରଣ୍ୟ ହୋଇଯାଇଛି ଘଟଣାସ୍ଥଳଟି ତେଣୁ ପ୍ରକୃତ ଜଣାପଡ଼ି ପାରୁନି ଯେ ଆକ୍ଚୁଆଲି ସେହି ଘଟଣାସ୍ଥଳରେ କେତେ ଲୋକ ଥିଲେ ସୌମ୍ୟା ତେବେ ନଳିନୀ ପ୍ରଶ୍ନ ଆସୁଛି କି ଆପଣ ଯେଉଁ ଭାବେ ସୂଚନା ରଖୁଥିଲେ କି ଗାଈ ଦେହରେ ବସ୍ଟି ଫିଟି ହେଇଗଲା ଏବଂ ଯାହାଫଳରେ ଏତେ ବଡ଼ ଦୁର୍ଘଟଣାର ଶିକାର ହେଲା ବସ୍ଟି ତେବେ ପ୍ରଶ୍ନ ଆସୁଛି କି ଯେଉଁଭଳି ଭାବରେ ଗାଡ଼ିର ସ୍ପିଡ୍ ଲିମିଟ୍ କେତେ ଥିଲା ଗାଡ଼ି କେତେ ସ୍ପିଡ୍ରେ ଯାତାୟତ କରୁଥିଲା ଏନେଇ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି ଦେଖନ୍ତୁ ସେଇ ରାସ୍ତାଟି ହେଉଛି ସମ୍ପୂର୍ଣ୍ଣ ଖୋଲା ରାସ୍ତା ଏବଂ ଭଲ ରାସ୍ତା ଏଥିରୁ ଜଣାପଡ଼େ ଯେ ବାଧ୍ୟରେ ସେ ରାସ୍ତାରେ ଗାଡ଼ି ବାଧ୍ୟରେ ସ୍ପିଡ୍ ଥିବ କାରଣ ଯଦି ପ୍ରକୃତରେ ଯଦି ଗୋରୁ ସୁସ୍ଥ ପିଟି ହୋଇଥାଏ କାରଣ ଲୋକଙ୍କୁ ଯେଉଁ ଘଟଣାସ୍ଥଳରେ ଯେଉଁ କିଛି ଲୋକ ଥିଲେ ସେମାନେ ପ୍ରକାଶ କରିଛନ୍ତି ଯେ ଗାଡ଼ିଟି ଗୋରୁ ଦେହରେ ପିଟି ହେଇଛି କିନ୍ତୁ ପ୍ରକୃତରେ ସ୍ପଷ୍ଟ ସେଟା ମଧ୍ୟ ଜଣାପଡ଼ି ପାରୁନି ଯେ ପ୍ରକୃତରେ ଗୋରୁ ଦେହରେ ପିଟି ହେଇଛି କି ନାହିଁ ଯଦି ପିଟି ହେଇଥାଏ ତାହେଲେ ଗାଡ଼ିଟି ବାଧ୍ୟରେ ସ୍ପିଡ୍ ରହିଥିବ କାରଣ ପାପଡ଼ାହାଣ୍ଡିର ନବରଙ୍ଗପୁର ଯେଉଁ ରାସ୍ତାଟି ରହିଛି ସମ୍ପୂର୍ଣ୍ଣ ଖୋଲା ରାସ୍ତା ଏବଂ ପ୍ରାୟ ଗାଡ଼ି ମୋଟର ରହେ କିନ୍ତୁ ଡବଲ ରାସ୍ତା ରହିଛି ଯାହାଫଳରେ ଗାଡ଼ି ପ୍ରାୟତଃ ଗାଡ଼ିର ଡ୍ରାଇଭର ମାନେ ଗାଡ଼ିଟିକୁ ସେହି ସ୍ଥାନରେ ଖୋଲା ରାସ୍ତା ଥିବ ଏବଂ ପାଖରେ କୌଣସି ଗାଁ ନଥିବାରୁ ଗାଡ଼ିଟି ବାଧ୍ୟରେ ସ୍ପିଡ୍ ଥିବାର ଅନୁମାନ କରାଯାଉଛି ତେବେ ଆପଣ ଯେମିତି ସୂଚନା ରଖୁଛନ୍ତି କି ବସ୍ରେ 30 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଛି ତେବେ କେତେ ଜଣଙ୍କୁ ଉଦ୍ଧାର କରାଗଲାଣି ଏବଂ କେତେ ଜଣଙ୍କୁ ହସ୍ପିଟାଲରେ ପହଞ୍ଚାଗଲାଣି ବର୍ତ୍ତମାନ ସମୟରେ ଦେଖନ୍ତୁ ବର୍ତ୍ତମାନ ସାର୍ ଯାହା ଜଣାପଡୁଛି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଛନ୍ତି ହୁଏତ 50 ମଧ୍ୟ ଥାଇପାରନ୍ତି କାରଣ ଯେଉଁ ବ୍ୟକ୍ତି ଗୁଡାକ କଢାଯାଉଛି ଯେଉଁ ଯାତ୍ରୀମାନଙ୍କୁ ବସ୍ ମଧ୍ୟରୁ କଢାଯାଉଛି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଅଛି ଏବଂ ଆମ୍ବୁଲାନ୍ସ ଦ୍ୱାରା ସାଙ୍ଗେ ସାଙ୍ଗେ ପଠାଯାଉଛି ତେଣୁ ପ୍ରକୃତ ପକ୍ଷରେ କୁହାଯାଇ ପାରିବନି ଯେ ଯାହା ମଧ୍ୟ କୁହାଯାଉଛି 15ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରୁ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ନିଆ ସରିଲାଣି ହସ୍ପିଟାଲକୁ ନିଆ ସରିଲାଣି ତେଣୁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ୍ ଥିବା ଯାହା ଜଣାପଡ଼ୁଛି କିନ୍ତୁ ଗାଡ଼ି ଯେତେବେଳେ ଗାଡ଼ିଟିକୁ କ୍ରେନ୍ ଦ୍ୱାରା ଉଠାଯିବ କିମ୍ବା କୌଣସି ବ୍ୟବସ୍ଥା କରି ଉଠାଯିବ ଉଠାଗଲା ପରେ ହିଁ ପ୍ରକୃତରେ ଜଣାପଡ଼ିବ ମୃତାହତ କେତେ ରହିଛନ୍ତି ଏବଂ ଆଉ କିଏ ଗୁରୁତର ଅବସ୍ଥାରେ ରହିଥିବା ଲୋକ ଗାଡ଼ି ମଧ୍ୟରେ ଅଛନ୍ତି
समय ओके तबे गाडी भितरे आ किछ केते जण लोक फसि के छन ते बाबतरे कि सूचना रहू छि कि आपन को पाकरे बर्तमान जो उद्धार चलती जो यात्री माने थे यात्री माने ही गाड़ी मध्य रही चंती एवं जो जो चली वयस्क लोक अच्छा किसी महिला अच्छा किसी वृद्ध लोक अच्छा जो जहाँ की कड़ा जाती कि गाड़ी किभली भाव में गोटे गोटे साइड को धोड़ी रही थी तो जना पड़ूनी जो प्रकृत गाड़ी भितर केत लोक अच्छा जो उद्धार गाड़ी दल से घटनास्थल अच्छा देखुंने ही जापार कि कौन से साधारण जनता को जाना संभवपर हो पारे गाड़ी भितर केत लोक फसिकी अच्छा किसी मृतात सूचना आप हस्तगत हो देखो जहां बर्तमान सुधा जहां जमापड़ जड़े दु जन मृत्यु होती कारण गाड़ी जड़े चापी होती अवस्था आम जन को देखा पाऊ कि आउ जे भितर अच्छी जहां पारिपार्श्विक परिस्थितर लोकों मध्य जहां डिस्कसन हो प्रशासन तरफ कहुच रही तो बादे जी कहीं थी गाड़ी की उठला ही जना पड़ ओके निहत रूपए आपड़ जमी सूचना रखुच्च वर्तमान समय एभली एक खबर सामनाक आसूसी यात्रीवाह बस दुर्घटनाग्रस्त होती पापड़ाहां निकट में यात्रीवाह बस टी दुर्घटनार शिकार होती पाखापाखि दुईटू अपराह दुईटू तीन टा भितर एभली एक दुर्घटनार शिकार होती जो सूचना आम रिपोर्टर लगातार देखते कि एक गाई हठात बस रामनाक आसी जाइए तेणु बस टी भारसाम्य हर उल्टी पड़ी और पाखापाखि तीस रु पचास जात्री अनुमान कर पंदर जन को हस्पिटाल स्थानातर कर आहरी अनेक ए बस भितर फसिक रही ओड्राफ टीम अग्निशम बाहिनी एवं प्रशासन घटनास्थल उपस्थित अच्छा उद्धार कार्य को त्वरान्वित करेखुंट कनक न्यूज एक्सक्लूसिव चित्र सामना को गाई आसी भारसाम्य हर बस टी उल्टी पड़ा कहुच्छ ओड्राफ टीम अग्निशम बाहिनी द्वारा उद्धार कार्य जारी रही कि गाड़ी स्पीड लिमिट कथा जब आलोचना करवा कह स्पीड लिमिट टे अधिक कारण खोला रास्ता थिला एवं हठात जेहेतु गाई टी पशी आसला स्थानीय लोक जहाँ कहते कि प्रत्यक्षदर्शी जहाँ कहते हठात गाई पशी आसवर बस टी गाई देहरे माड़ हो भारसाम्य हर ओल्टी पड़ी एवं भी उद्धार कार्य जारी रही बस तले दुईज चापी रही दुईज मृत्यु होता कहु स्पष्ट सूचना एपर्तंत सामना को आसीना तीस रु पचास जन यात्री एही बस भितर थिले एवं जो खबर हो नवरंगपुर पापड़ाहांडी निकट में एभले एक बस दुर्घटनाग्रस्त हो जयपुर चंदाहांडी को जाता बेले दुर्घटनार शिकार होती बस टी आप देखुंट कनक न्यूज एक्सक्लूसिव चित्र बस तले दुईज चापी हो जाता अनुमान कर बारंबार एभली दुर्घटना घटू जो भाव में प्रश्न आसे कि ड्राइवर केत मदपान कर गाड़ी चलाए तो पुणी केत प्रश्न आसे कि कुहुड़ी जो बस दुर्घटनार शिकार होता है तो पुणी केत कहुए कि बस रिंवा गाड़ी स्पीड लिमिट अधिक था दुर्घटनाग्रस्त होता है बस तेरे आज जो भाव में दिन दुई पर यह घटना घटी जा दुईटूनिटा समय मध्य एक घटना घटी पापड़ाहांडी निकट में यात्रीवाह बस दुर्घटनार शिकार होती जयपुर चंदाहांडी जाता बेले एभली एक दुर्घटना घटी ओड्राफ टीम घटनास्थल उपस्थित अच्छा अग्निशम बाहिनी घटनास्थल उपस्थित अच्छा एसपी घटनास्थल में पहुंची सारी उद्धार कार्य को त्वरान्वित करवरंगपुर पापड़ाहांडी निकट में यात्रीवाह बस दुर्घटनाग्रस्त हो बस टी संपूर्ण भाव में उल्टी पड़ी गाड़ी स्पीड अधिक एभली एक दुर्घटना घटीगला कहुच्च स्थानीय लोक जहाँ कहते हठात सामना को बस सामना को एक गाई आसी भारसाम्य हर बस टी ओल्टी पड़ा एवं बस तले दुईज चापी हो रही आशंका करईज मृत्यु होता सूचना सामना को आसूँ पुणि थे जोड़े आम प्रतिनिधि नलिनी तेरे नलिनी जो दुईज बस तले चापी रही है से वर्तमान समय उद्धार करागला कि देखो समय बर्तमान सुधा प्रशासन पाखु चेस्टा चली किंबाई भाव में चापी होती जो साधारण मनुष्य पाखे उठेगा संभवपर नुह क्रेन आसव क्रेन आसला उठा जा तथापि प्रशासन पाखु चेस्टा चलती कि भाव में से दुज को उठा मानने दुज दुज जो जना पड़ी दुईज व्यक्ति चापी होती से उद्धार कर समय ओके तबे वर्तमान समय क्यों हॉस्पिटल भर्ती करा जाइछि आपण जेमते कहउछन्ति कि 15 जन को हॉस्पिटल भर्ती करा जाइछि निकटस्थ क्यों हॉस्पिटल भर्ती करा जाइछि देखो तो वर्तमान जो हॉस्पिटल रे पहुंच जाइछि तांको परिमाण वर्तमान 20 रे पहुंच जाइछि 20 जन व्यक्ति को वर्तमान सुधा पहुंचिछन्ति एवं सेमानको नवरंगपुर हॉस्पिटल को जो मुख्य चिकित्सालय होइछि सेठी भर्ती करा जाइछि एवं सेमानकर सेमानको वर्तमान चिकित्सा मध्ये आरंभ होइ जाइछि किसी डाक्तरी दल घटनास्थल को आसत किसी डाक्तरी दल घटनास्थल में चिकित्सा आरंभ कर तेज आउ गोटे प्रश्न आसूर अवस्था के देख
ଦେଖନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ସ୍ପଷ୍ଟ ହେଇପାରୁନି, କାରଣ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଅଣାୟତ ରହିଛି, କାରଣ ପ୍ରତ୍ୟେକ ଲୋକ ବର୍ତ୍ତମାନ କୌଣସି ଲୋକକୁ ମାନେ ଜାଣିବା ସମ୍ଭବପର ହେଇପାରୁନି ଯେ କିଏ ବର୍ତ୍ତମାନ ଗୁରୁତର ଅଛି ଏବଂ କିଏ ବର୍ତ୍ତମାନ କ୍ଷତ ଅବସ୍ଥାରେ ଅଛି, କାରଣ ସମସ୍ତ ବ୍ୟକ୍ତି ପ୍ରାୟ ଭୟଭୀତ ହେଇଯାଇଛନ୍ତି, କାରଣ ଏଡ଼େ ବଡ଼ ଦୁର୍ଘଟଣା ଏକା ସହିତ ଏତେ ଲୋକ ପରୀକ୍ଷା ଏକା ସହିତ ଦୁର୍ଘଟଣା ଯୋଉ ଘଟିଲା ଏକା ସହିତ ଲୋକଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ନାହିଁ, ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କୁହାଯାଇପାରୁନି, କିନ୍ତୁ ଯାହା ଜଣାପଡ଼ୁଛି ପ୍ରାୟ 10ରୁ 14 ଲୋକଙ୍କର ଅବସ୍ଥା ବାଧ୍ୟରେ ଗୁରୁତର ଥିବ, ଏବଂ ଯଦି ତାଙ୍କର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଗୁରୁତର ରୁହେ ତ ଆମେ ସେ ସମ୍ବନ୍ଧରେ ପିଡ଼ିଏମଙ୍କ ସହ ମଧ୍ୟ କଥା ହେଇଥିଲୁ, ସେ ସମୀକ୍ଷାରେ ପ୍ରକାଶ କରିଥିଲେ ଯଦି ଗୁରୁତର ଅଧିକ ପରିମାଣର ରହେ ତାହେଲେ ସେମାନଙ୍କୁ କୋରାପୁଟ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯିବ, ଦରକାର ପଡ଼ିଲେ ବାହାରକୁ ମଧ୍ୟ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ସମ୍ରାଟ ନିହାତି ରୂପେ ଦରକାର ପଡ଼ିଲେ କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ କିମ୍ବା ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି, ଏବଂ ଯେଭଳି ଭାବରେ ସୂଚନା ଲଗାତାର ଆସୁଛି କି 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଏବେ ବି 2 ଜଣ ଚାପି ହୋଇ ରହିଛନ୍ତି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ଗୁରୁତର ରହୁଛି, ତେବେ ନଳିନୀ ପ୍ରଶ୍ନ ଆସୁଛି କି ପ୍ରତ୍ୟକ୍ଷଦର୍ଶୀ ଏ ବାବଦରେ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି, ଏବଂ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି କି କେମିତି ଏଭଳି ଏକ ଘଟଣା ଘଟିଗଲା? ଦେଖନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗାଡ଼ିର ସ୍ପିଡ୍ ଅଧିକ ଥିଲା, କାରଣ ଖୋଲା ରାସ୍ତା ରହିଛି ଡାବୁଗାଁରୁ ଆପଣଙ୍କର ନବରଙ୍ଗପୁରରୁ ଯେଉଁ ପାପଡ଼ାହାଣ୍ଡି ରହିଛି 12-13 କିଲୋମିଟର ରହିଛି, ସେଇ ଜାଗାଟିରେ ପ୍ରାୟତଃ ଗାଡ଼ି ଗୁଡ଼ାକ ପ୍ରଥମେ ନବରଙ୍ଗପୁର ହେଉଛି ଗୋଟେ ହେଡ଼କ୍ୱାର୍ଟର ଜାଗା, କାରଣ ଯେତେବେଳେ ସେଠୁ ଗାଡ଼ି ବାହାରେ ତ ପାପଡ଼ାହାଣ୍ଡି ହେଉଛି ନେକ୍ସଟ ଷ୍ଟପେଜ, ସେଠୁ ଜଙ୍କସନ୍ ରହିଛି ଏବଂ ସେଠୁ ବିଭିନ୍ନ ଦିଗକୁ ଗାଡ଼ି ଯାଏ, ତେଣୁ ପ୍ରାୟତଃ ଗାଡ଼ିଗୁଡ଼ିକର ଲକ୍ଷ୍ୟ ଥାଏ କିଭଳି ଭାବରେ ପାପଡ଼ାହାଣ୍ଡିରେ ପ୍ରଥମେ ପହଞ୍ଚିବେ, କାରଣ ଗାଡ଼ିରେ ଯାତ୍ରୀ ଥାଆନ୍ତି, କେଉଁ ଯାତ୍ରୀ କଳାହାଣ୍ଡି ଅଭିମୁଖେ ଯାଏ, କେଉଁ ଯାତ୍ରୀ କୋଷାଗୁମୁଣ୍ଡା ଅଭିମୁଖେ ଯାଏ, ତେଣୁ ଯାତ୍ରୀଙ୍କ ପାଇଁ ମଧ୍ୟ ସେମାନେ ବ୍ୟସ୍ତ ଥାନ୍ତି, ତ ସେହିଭଳି ଯେଉଁ ପରିସ୍ଥିତି ଅଛି ଗାଡ଼ିଟି ପ୍ରାୟତଃ ସେହି ସ୍ଥାନରେ ସ୍ପିଡ୍ ରୁହେ, ଏବଂ ସେହି ସମୟରେ ଯାହା କୁହାଯାଉଛି ପ୍ରକୃତ ଘଟଣାଟି କ'ଣ ଜଣାପଡ଼ୁନି, କିନ୍ତୁ ଆମ ପାଖରେ ଯାହା ପ୍ରାରମ୍ଭିକ ଖବର ଆସି ପହଞ୍ଚୁଛି କିଛି ଗାଈ ଆସି ପହଞ୍ଚିଯାଇଥିଲେ, କିଛି ଗୋରୁ ପହଞ୍ଚି ଆସି ସାମ୍ନାକୁ ପଳାଇ ଆସିଛନ୍ତି, ଯାହାଫଳରେ ଗାଡ଼ି ସହ ପିଟି ହେବା ଫଳରେ ଗାଡ଼ିଟି ଓଲଟି ଯାଇଛି। ଆପଣ ଯେଉଁ ସୂଚନା ରଖୁଛନ୍ତି ନଳିନୀ, ଗାଈ ହଠାତ୍ ସାମ୍ନାକୁ ଆସିଯାଇଛି, ତେଣୁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଏବଂ ଯେଉଁଭଳି ଭାବରେ କୁହାଯାଉଛି କି ଗାଡ଼ିର ସ୍ପିଡ୍ ଲିମିଟ୍ ହୁଏତ ଅଧିକ ଥିଲା, ତେଣୁ ଏତେ ବଡ଼ ଦୁର୍ଘଟଣା ଘଟିଲା, ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି, 50 ଜଣ ଯାତ୍ରୀ ଥିବେ ବୋଲି ଅନୁମାନ କରାଯାଉଛି, ଏପର୍ଯ୍ୟନ୍ତ 20 ଜଣଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ଆହୁରି ଅନେକ ଫସିକି ରହୁଛନ୍ତି ବସ୍ ଭିତରେ, ଏବଂ ବସ୍ ତଳେ 2 ଜଣ ଚାପି ହୋଇଯାଇଥିବା ମଧ୍ୟ କୁହାଯାଉଛି। ଜୟପୁରରୁ ଚନ୍ଦାହାଣ୍ଡି ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାତ୍ରୀବାହୀ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି, ଏବଂ ଓଡ୍ରାଫ୍ ଟିମ୍ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ଏବଂ ଏକ କ୍ରେନ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଆସି ପହଞ୍ଚିବ, ଏବଂ କ୍ରେନ୍ ସାହାଯ୍ୟରେ ବସ୍କୁ ଉଠାଯିବା ପରେ ତଳେ ଚାପି ହୋଇଥିବା 2 ଜଣଙ୍କୁ ଉଦ୍ଧାର କରାଯିବ, ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଏବଂ ପୁରାପୁରି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି, ସ୍ଥାନୀୟ ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ଏବଂ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି କି ଜୟପୁରରୁ ଚନ୍ଦାହାଣ୍ଡି ଯାଉଥିବା ବେଳେ ପାଖାପାଖି 2ଟାରୁ 3ଟା ମଧ୍ୟରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି, ହଠାତ୍ ଏକ ଗାଈ ବସ୍ର ସାମ୍ନାକୁ ଚାଲି ଆସିବାରୁ ବସ୍ଟି ଓଲଟି ପଡ଼ିଛି। ତେବେ ଡଳିନି, ପୂର୍ବରୁ କେବେ ଏଠି ଦୁର୍ଘଟଣା ଘଟିଛି? କାରଣ ଆପଣ ଯେମିତି କହୁଛନ୍ତି କି ଏଇଟା ଏକ ଖୋଲା ରାସ୍ତା, ଏବଂ ଏଠି ଯେତେବେଳେ ଗାଡ଼ି ଯାତାୟତ କରୁଥାଏ ସେତେବେଳେ ହୁଏତ ସ୍ପିଡ୍ ବହୁତ ଅଧିକ ରହିଥାଏ, 80ରୁ 100 ଭିତରେ ସ୍ପିଡ୍ ରହିଥାଏ, ତେବେ ପୂର୍ବରୁ କେବେ ଦୁର୍ଘଟଣାର ଚିତ୍ର ଏହି ସ୍ଥାନରୁ ସାମ୍ନାକୁ ଆସିଛି କି ନଳିନୀ? ହଁ ପ୍ରାୟତଃ ଦେଖନ୍ତୁ ସମୟ ଏଇ ଯୋଉ ସ୍ଥାନ ରହିଛି ନବରଙ୍ଗପୁର ଠାରୁ ଯୋଉ ପାପଡ଼ାହାଣ୍ଡି ରହିଛି, ଏଇ ମଧ୍ୟରେ ପ୍ରାୟତଃ ଅଧିକାଂଶ ସମୟରେ ପ୍ରତି 2-3 ମାସରେ ପ୍ରାୟ ଗୋଟେ ଗୋଟେ ଛୋଟ ବଡ଼ ଦୁର୍ଘଟଣା ଘଟିବାଟା ଗୋଟେ ସାଧାରଣ ଘଟଣାରେ ପରିଣତ ହେଇଛି, ପ୍ରାୟତଃ ଅଧିକାଂଶ ସମୟରେ ଏଇ ଦୁର୍ଘଟଣା ଘଟିବାଟା ନଜରକୁ ଆସିଥାଏ, କେତେବେଳେ ବାଇକ୍ ଦୁର୍ଘଟଣା ଘଟିଥାଏ, କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି, ଏଇ ଯୋଉ ବସ୍ ଦୁର୍ଘଟଣା ଘଟିଛି, ଏଭଳି ଘଟଣା କେବେ ମଧ୍ୟ ଘଟିନାହିଁ, ଏହା ପ୍ରଥମ ଥର ପାଇଁ ଏଭଳି ବସ୍ ଦୁର୍ଘଟଣା ଘଟିଛି ସେଇ ଯୋଉ ଘଟଣା ସ୍ଥଳରେ, କିମ୍ବା ତା ପାଖାପାଖରେ ମଧ୍ୟ ଏଭଳି ଘଟଣା କେବେ ଘଟିନାହିଁ, କିନ୍ତୁ କାଁ ଭା ପ୍ରାୟ ଦୁର୍ଘଟଣା ଏଇ ରାସ୍ତାରେ ଓକେ। ତେବେ ପୂର୍ବରୁ ମଧ୍ୟ ଏଭଳି ବାରମ୍ବାର ଘଟଣା ଘଟିଥାଏ, କେବେ ବସ୍ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ 2-ଚକିଆ ଗାଡ଼ି ଦୁର୍ଘଟଣାର ଚିତ୍ର ବାରମ୍ବାର ସାମ୍ନାକୁ ଆସିଛି, ଏହା ଏକ ଖୋଲା ରାସ୍ତା ହୋଇଥିବାରୁ ଏଠି ବାରମ୍ବାର ଦୁର୍ଘଟଣା ଘଟିଥାଏ, ସ୍ପିଡ୍ ଲିମିଟ୍ ଗାଡ଼ିର ଅଧିକ ଥାଏ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର, ଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର, କେଉଁଭଳି ଭାବରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ପାପଡ଼ାହାଣ୍ଡି ନିକଟରେ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାର ଶିକାର ହୋଇଛି, ଜୟପୁରରୁ ଚନ୍ଦାହାଣ୍ଡି ଯାଉଥିବା ବେଳେ ସମୟ ପାଖାପାଖି 2ଟାରୁ 3ଟା ମଧ୍ୟରେ ଏଭଳି ଏକ ଦୁର୍ଘଟଣା ଘଟିଛି, 20 ଜଣଙ୍କୁ ହସ୍ପିଟାଲ ଏପର୍ଯ୍ୟନ୍ତ ଭର୍ତ୍ତି କରାଯାଇଛି, ଆହୁରି ଅନେକ ବସ୍ ଭିତରେ ଫସିକି ରହୁଛନ୍ତି, ବସ୍ ତଳେ 2 ଜଣ ଚାପି ହୋଇ ରହିଥିବା ମଧ୍ୟ କୁହାଯାଉଛି, ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି, ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ନବରଙ୍ଗପୁରରୁ ଏଭଳି ଏକ ଚିତ୍ର ଯାହାକି ସାମ୍ନାକୁ ଆସୁଛି,
आपण देखुं सीधासलख दृश्य कनक न्यूज एक्सक्लूसिव चित्र जयपुर चंदाहांडी जाता बेले बस टी दुर्घटना शिकार होती कि बस स्पीड लिमिट अधिक हठात बस जिते जा गाड़ी सामना को एक गाई चली आसवर ड्राइवर जनक भारसाम्य हर बस टी हठात ओल्टी पड़ा बस रे 50 पाखापाखी जात्री कह 20 जन को हॉस्पिटल पठा जाइछि एबे भी अनेक बस भितर फसिक रहउछन्ति चित्कारर शब्द बाहर को आसुछि लोक माने एक प्रकार डरी जाइछन्ति भयभीत हो जाइछन्ति एवं उद्धार कार्य त्वरान्वित करा जाइछि पापड़ाहांडी हॉस्पिटल भर्ती करा जाइछि दरकार पड़ले किछ जन को कोरापुट हॉस्पिटल स्थानांतर करा जइबो एवं ब्रह्मपुर हॉस्पिटल को स्थानांतर करा जइबो जाउ सूचना हमर हस्तगत होउछि किंतु जोभली भाव चित्र आप देखुं लोकों भितर एक प्रकार भयर वातावरण देखा मिली लोक मैंने डरी जाइंट भयभीत हो जाइंट कारण हठात किसी बुझा आगु बस टी ओल्टी पड़ी जहाँफल एत बड़ दुर्घटना घटी जा बस टी भारसाम्य हर ओल्टी पड़ता कखापाखि 50 जात्री बस रे जात्रा करुते पापड़ाहांडी निकट एक घटना घटी जयपुर चंदाहांडी जाता बेले बस टी दुर्घटनाग्रस्त होती आप देखुं कनक न्यूज रे एक्सक्लूसिव चित्र